ନବକିରଣର ପଥ ସଜେଇ ହୋଇଛି, ଫୁଲର ପଥ ସଜେଇ ହୋଇଛି, ବାଦଲର ଅନୁଚରମାନେ ସୁନାର ପୋଷାକ ପିନ୍ଧିଛନ୍ତି, ଆସୁଛି ସୂର୍ଯ୍ୟଙ୍କ ସବାରି। ଏମିତି ଏକ ପଂକ୍ତିରୁ ବାୟୁସେନାର ଯେଉଁ ସୂର୍ଯ୍ୟକିରଣ ଟିମ୍ର ଇଏ ଗୋଟେ ପରିକଳ୍ପନା ଏବଂ ଆଜି ଯେଉଁଭଳି ଭାବରେ ବ୍ଲୁ ଫ୍ଲାଗ୍ ବିଚ୍ରେ ଯେଉଁ ପ୍ରଦର୍ଶିତ କରାଗଲା ଯେଉଁ ଉଚ୍ଚକୋଟୀର ସମର କଳା ଦେଖୁଥିଲେ, ଦୁଇଟି ପର୍ଯ୍ୟାୟରେ, ଗୋଟିଏ କମ୍ପୋଜିଟ୍ ଆଉ ଗୋଟିଏ ସିଙ୍କୋ। ଏବଂ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କମ୍ପୋଜିଟ୍ରେ କରାଯାଉଥିଲା ସେତେବେଳେ 9ଟି ହକ୍ M132 ବିମାନ ଅତି ସୁନ୍ଦର ଭାବରେ ନିଜର କଳାକୌଶଳ ଦେଖାଉଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସିଙ୍କୋରେ ଅନେକ ଭାଗରେ ବିଭକ୍ତ ହୋଇକି ଏବଂ ଗୋଟି ଗୋଟି କରି ମଧ୍ୟ ବିଭିନ୍ନ ସମର କୌଶଳ ଦେଖାଉଥିଲେ, କେତେବେଳେ ଉପରକୁ, କେତେବେଳେ ତଳକୁ, ତ କେତେବେଳେ ପୁଣି ଛନ୍ଦି ହୋଇଯାଉଥିଲେ ଏବଂ ଲୁଚା ଛପା ଭଳି ଯେଉଁଭଳି ଭାବରେ ଆକାଶର ସେ ଛାତିରୁ ବାହାରି ଆସୁଥିଲେ ଏବଂ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ଯେଉଁଭଳି ଭାବରେ ଉଦ୍ଦୀପନା ଥିଲା ଏବଂ ବନ୍ଦେ ମାତରମ୍, ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ଏଭଳି କିଛି ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଆକାଶ ଏବଂ ସୁନୀଳ ସାଗରର ଉପରେ ଇଏ ଯେଉଁ ସମର କୌଶଳକୁ ସମସ୍ତେ ପସନ୍ଦ କରିଛନ୍ତି। ଏବଂ ଯେଉଁ ପ୍ରଥମ ପର୍ଯ୍ୟାୟ ରହିଥିଲା, ଯିଏ ଗ୍ରୁପ୍ ଲିଡର୍ ଥିଲେ GS ଢିଲୋ, ତାଙ୍କୁ ଫଲୋ କରୁଥିଲେ ଗ୍ରୁପ୍ କମାଣ୍ଡର୍, ଯିଏ ୱିଙ୍ଗ କମାଣ୍ଡର୍ ଯିଏକି ରହିଥିଲେ ଅତୁଲ, ଏବଂ ତାପରେ ସ୍କ୍ୱାଡ୍ରନ୍ ଲିଡର୍ ଯିଏ ରହିଥିଲେ ଭଲ୍ଲା। ଇଏ ସମସ୍ତେ ଉଚ୍ଚକୋଟୀର କଳାମାନ ଦେଖାଉଥିଲେ, କେତେବେଳେ ଭର୍ଟିକାଲ୍ ଚାଲି, କେତେବେଳେ ଡାଇମଣ୍ଡ ଏବଂ କେତେବେଳେ ଆରୋହେଡ଼, ଇଏ ପୁରା ପ୍ରଦର୍ଶନ ଯେଉଁ ରହିଥିଲା ଦେଖୁଥିଲେ। ଏବଂ ଧୀରେ ଯେତେବେଳେ 40 ମିନିଟ୍ର ପୁରା ସମର କଳା ସରିଛି ଏବଂ ଲୋକମାନେ ଏଠି ପୁରା ଜମା ହୋଇଥିଲେ, ଧୀରେ ଧୀରେ ଲୋକଙ୍କର ଭିଡ଼ କମୁଛି, କିନ୍ତୁ ଏ ଯେଉଁ ସୁଦୀର୍ଘ ଆକାଶ, ଏ ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ ଆଜି ମୁକସାକ୍ଷୀ ହୋଇ ରହିଯାଇଛି ଏ ବାୟୁସେନାର ଏ ସମକଳାର, ଏବଂ ଯେଉଁ ସମରକଳା ଯେଉଁଭଳି ଭାବରେ ସେମାନେ ଦେଖାଉଥିଲେ, ଯେଉଁ ପ୍ରଦର୍ଶନ ଦେଖାଉଥିଲେ, ଯେଉଁ ଉଚ୍ଚକୋଟୀର କଳା ଦେଖାଉଥିଲେ, ତାହା ଯେଉଁଭଳି ଭାବରେ ଲୋକଙ୍କର ଚିତ୍ତାକର୍ଷକ ହେଲା, ଯେଉଁଭଳି ଭାବରେ ମନକୁ ଆକର୍ଷିତ କଲା, ତାହା ନିଶ୍ଚିତ ଭାବରେ ଅବିସ୍ମରଣୀୟ। ସିଧାସଳଖ ଯିବା, ଏଠି ଯେଉଁମାନେ ରହିଥିଲେ ଦେଖୁଥିଲେ ଏବଂ ନିଜର ଉତ୍ସାହ ଦେଖାଉଥିଲେ, ଏଠି ଜଣେ ସ୍କୁଲ ପିଲା ମଧ୍ୟ ରହିଛନ୍ତି, ଛାତ୍ର ମଧ୍ୟ ରହିଛନ୍ତି। ଆଜ୍ଞା, କେମିତି ଭାବରେ ଦେଖିଲେ, ଯେଉଁଟା ଆପଣଙ୍କର ବୟସ ସାନ, ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ଆସିଥିବ, ଆକୁ ଦେଖୁଥିଲେ ଟିଭିରେ ଯେଉଁଟା ଦେଖୁଥିଲେ, ସେଟା ଆଜି ନିଜ ଆଖିରେ ଦେଖିଲେ କ'ଣ ଫିଲ୍ ହେଲା? ବହୁତ ବଢ଼ିଆ ଲାଗିଲା ମୋତେ, ଏଇ ଆମ ବେଳାଭୂମିରେ ମୋତେ ବହୁତ ବଢ଼ିଆ ଲାଗିଲା ଏସବୁ ଦେଖିକି, ଏତିକି ମୁଁ ଦେଖିକି। ତମ ମନ ଭିତରେ ରହିଛି କି କିଛି ଏମିତି ଜାଗାରେ ପହଞ୍ଚିବା? ହଁ, ମନ ଭିତରେ ଅଛି, ମୁଁ ଏମିତି ବଡ଼ ହେଲେ ମୁଁ ଏମିତି ହିଁ ଜାଗାକୁ ପହଞ୍ଚିବାକୁ ଇଚ୍ଛା ଅଛି। ନିଶ୍ଚିତ ଭାବରେ ଆପଣ ମଧ୍ୟ ଦେଖୁଥିଲେ, ଉତ୍ସାହିତ ଥିବେ ନିଶ୍ଚିନ୍ତ, ଆପଣ ଚାହିଁବେ ଆପଣଙ୍କ ପିଲା ଏମିତି ଜାଗାରେ ପହଞ୍ଚିବ? ଚେଷ୍ଟା ଚଲେଇଛୁ ତ, ଆଜ୍ଞା ଚେଷ୍ଟା କରୁଛୁ, ଜଗନ୍ନାଥଙ୍କ ପରେ କେମିତି କେମିତି ଏତିକି ବାଟକୁ ଯାଇପାରିବ ସେ ବହୁତ ଚେଷ୍ଟା କରି ଚାଲିଛୁ। ନିଶ୍ଚିତ ଭାବରେ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କ ପାଖକୁ ମଧ୍ୟ ସମୟକ୍ରମେ ପ୍ରତିକ୍ରିୟା ରଖିବା। ଏବଂ ବ୍ଲୁ ଫ୍ଲାଗ୍ ବିଚ୍ରେ ଦେଖୁଥିଲେ ଏବଂ ସମର କଳାର ଯେଉଁ ପୁରା ପ୍ରଦର୍ଶନ ରହିଥିଲା, ଆଜ୍ଞା ଏଠି ଯେଉଁ ସମର କଳା ହେଉଥିଲା ହୁଏତ ଆପଣ ବୋଧେ ଦେଖୁଥିଲେ, ଏବଂ ଏଠି ଯେଉଁ ପ୍ରକାରର ବୀରତ୍ୱ ଦେଖାଇଲା ବାୟୁସେନା, ଆପଣ କ'ଣ ତାଦୃ ଶିକ୍ଷା ଲାଭ କଲେ ବା ଆପଣ କେମିତି ଭାବରେ ଏହାକୁ ଦେଖିଲେ? ଏବେ ଆପଣମାନେ ଜାଣିପାରୁଥିବେ ଆମ ଦେଶ କେତେ ଅଗ୍ରଗତି କଲାଣି, ଆହୁରି କେତେ ଅଗ୍ରଗତି କରିବା ପାଇଁ ଯାଉଛି। ତ ଯଦି ଆଜି ପୁଣି ମୋଦିଜୀଙ୍କର ଜନ୍ମଦିବସରେ ପୁଣି ଆପଣ ଦେଖିପାରୁଥିବେ ଯେ ମାନେ ସମରକଳା କେତେ ସେମାନେ ଗ୍ରୋ ଅପ୍ କଲେଣି, ଆଉ କେତେ ଡେଭଲପମେଣ୍ଟ କରିବା ପାଇଁ ସେମାନେ ଆଗେଇ ଚାଲିଛନ୍ତି, ଆହୁରି ପୁଣି ଆମ ଦେଶକୁ କେତେ ସେମାନେ କେଉଁ ଲେବୁଲ୍ ପର୍ଯ୍ୟନ୍ତ ନେଇଯାଇପାରୁଛନ୍ତି, ଖାଲି ଏତିକି ତ ନୁହେଁ, ପୁଣି ଦେଶ ମାନେ ଆମର ଶତ୍ରୁ ଦେଶ ଯେତେମାନେ ବି ଅଛନ୍ତି, ଆମର ବନ୍ଧୁତ୍ୱପୂର୍ଣ୍ଣ ଦେଶ ଯେତେ ବି ସବୁ ଅଛନ୍ତି, ସେମାନେ ବି ଦେଖିବା ଦରକାର କି ଆମେ ଏଇ ଲେବୁଲ ପର୍ଯ୍ୟନ୍ତ ଆହୁରି ଯାଇପାରିବୁ। ଆଉ ଯଦି ଖାଲି ଦେଖିଲେ ଭିତରେ ଉର୍ଜା କେତେ ଆସେ, ଭିତରେ କେତେ ଉର୍ଜା ଆସେ, ନିଶ୍ଚୟ ଆସିବ। ଆପଣଙ୍କର ଯଦି ଘରେ ଯଦି ଆପଣଙ୍କ ପଡ଼ୋଶୀ ଯଦି ଆପଣ ଗୋଟେ ନାନୋ କାର୍ ଧରିଛନ୍ତି, ଆଉ ସେଠି ପଡ଼ୋଶୀ କାର୍ ଯଦି ଧରିଛନ୍ତି ଗୋଟେ ମର୍ସିଡ଼ିସ୍, ଯଦି ଆପଣ ସେଇ ଜାଗାରେ ଆପଣ ଗୋଟେ BMW ଧରି ପକାଇବେ, ତାପରେ ପୁଣି ମର୍ସିଡ଼ିସ୍ଠୁ ଆହୁରି ଯଦି ଆପଣଙ୍କ ଅଧିକ ମାନେ ବଡ଼ କାର୍ ଆପଣଙ୍କୁ ନେଇକି ଆସିପାରିବେ, ତାହେଲେ ସେମାନଙ୍କ ଭିତରେ ଯେଉଁ ମାନେ ରିଲେସନ୍ ଆପଣଙ୍କର କ୍ରିଏଟ୍ ହେବ, ତ ଆପଣ ବି ତ ଜାଣିପାରୁଥିବେ ନା ସେ ଫିଲିଙ୍ଗସ୍ଟା ଜାଣିପାରୁଥିବେ। ଯେତେବେଳେ ଇଏ ଯେଉଁ ରହିଥିଲା ପ୍ରଦର୍ଶନ, ଇଏ ଭିଡ଼ ଭିତରେ ଯେଉଁଭଳି ଭାବରେ ଗୋଟିକ ପରେ ଗୋଟିଏ ପ୍ରଦର୍ଶନ ରହିଥିଲା, ତାହା ନିଶ୍ଚିତ ଭାବରେ ଉଚ୍ଚକୋଟୀର ଥିଲା ଏବଂ ସମସ୍ତଙ୍କ ମନରେ ଗୋଟେ ଛାପ ଛାଡ଼ିଲା ଭଳିଆ ଥିଲା। ବିଶେଷ କରି ଯୁବବର୍ଗ ଯେଉଁମାନେ ରହିଛନ୍ତି ସେମାନଙ୍କ ମନକୁ ଇଏ ପାଇଛି ନିଶ୍ଚିନ୍ତ, ଏବଂ ଅନ୍ୟମାନେ ଯେଉଁମାନେ ରହିଛନ୍ତି ତାଙ୍କଠୁ ଗୋଟି ଗୋଟି କରି ପ୍ରତିକ୍ରିୟା ନେବା। ଅତି ସୁନ୍ଦର ଭାବରେ ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ରେ ଏ ସମରକଳା ଅଭ୍ୟାସ ସରିଲା, ଫୁଲ୍ ଡ୍ରେସ୍ ରିହର୍ସାଲ୍, ଏବଂ ଏଇଟା ଆସନ୍ତାକାଲି ହେବାର ଯେଉଁ କାର୍ଯ୍ୟକ୍ରମ ଥିଲା ଏବଂ ଆଜି ରିହର୍ସାଲ୍ ହୋଇଛି, କାଲି ମଧ୍ୟ ହୋଇପାରେ ଯଦି ପାଗ ଭଲ ରହିଲା। ଏବଂ ଗୋଟିକ ପରେ ଗୋଟିଏ ପର୍ଯ୍ୟାୟ, ଯେମିତି ମୁଁ କହୁଥିଲି ଯେ ଏୟାର ଶୋ ଡିସ୍ପ୍ଲେ ହେଉଥିଲା, ବନ୍ଦେ ମାତରମ୍ର ଧ୍ୱନି,
ଏବଂ ଯେଉଁ ଆଶା ଆକାଂକ୍ଷାରେ ଯେଉଁ କାମ କରାଯାଉଥିଲା ଏବଂ ଯେଉଁ ଆଶା ଆଉ ଆକାଂକ୍ଷାରେ କରାଯାଉଥିଲା ଯେ ଲୋକଙ୍କ ଭିତରେ ଯେଉଁ ବାୟୁସେନାର ବୀରତ୍ୱ ଦେଖିବାର ଯେଉଁ ଇଚ୍ଛା ଥିଲା ତାହା ମଧ୍ୟ ପ୍ରସ୍ଫୁଟିତ ହୋଇଥିଲା ଏବଂ ଏୟାର ଶୋ ଯେତେବେଳେ ସରିଗଲା ଏୟାର ଡିସପ୍ଲେ ଶୋ ସରିଗଲା ସମସ୍ତଙ୍କ ମନରେ ଇଏ ଗୋଟେ ଛାପ ଛାଡ଼ିକି ଗଲା ଏବଂ ଏ ଯେଉଁ ସୁଦୀର୍ଘ ବ୍ଲୁ ଫ୍ଲାଗ୍ ବିଚ୍ ଏହାର ସବୁଦିନ ପାଇଁକି ମୁକସାକ୍ଷୀ ହୋଇକି ରହିଗଲା। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।